ମୁଁ ମୋର ଶୁଭୁଛି ଗର୍ଜନ, ବୋଧହୁଏ ସେଥିପାଇଁ ସମୁଦ୍ର ପାଣି ଲବଣ। ଦମ୍ଭ ହାରିଲେ ଚାହୁଁଛି ଗଗନ, ଦମ୍ଭ ହାରିଲେ ଚାହୁଁଛି ଗଗନ, ଏକୁଟିଆ ଲାଗିଲେ ଭରୁଛି ସ୍ମୃତିର ଚାଙ୍ଗୁଡିମାନ। ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପଣ୍ଡା ମୋ ଚ୍ୟାନେଲ ଦ ହାର୍ଟ ଟେକରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୀବନ ବୋଧେ ଅଙ୍କ, ସମାଧାନର ସୂତ୍ର ପ୍ରତ୍ୟେକଙ୍କ ପାଇଁ ଭିନ୍ନ। ଏଇ ସୂତ୍ର କିଏ ଶିଖିତେ ମନେ ରଖିତେ ଚେଷ୍ଟା କରେ, ଆଉ କିଏ କଞ୍ଚା ପାକିଲା ହୋଇ ରହିଯାଏ, ଆଉ କିଏ ସମୟ ସୁଅରେ ଜୀବନ ରୂପୀ ଡଙ୍ଗାକୁ ଭସେଇ ଦିଏ ଈଶ୍ୱର ଅର୍ଥେ। ମିଳିଲେ ୱେଲକମ୍, ନ ମିଳିଲେ ଆଶା କମ୍। ଚାରୁ ପାଖରେ ଅନେକ ବୁଦ୍ଧିବଳ ଥିଲା, କିନ୍ତୁ ଆଜି ଚାରୁ ନିଜକୁ କୋଉଠି ଠିଆ କରିଛି ଜାଣିପାରୁନି। ଗରିବ ପରିବାର, 4 ଭଉଣୀ ଏବଂ ଗୋଟିଏ ଭାଇ ଭିତରେ ରୁଟିକୁ 4 ଖଣ୍ଡ କରି ଖାଇଛି। ପର୍ବପର୍ବାଣି ପାଳିବାଠୁ ପାଠପଢ଼ା ପର୍ଯ୍ୟନ୍ତ ସବୁଥିରେ ତ୍ୟାଗ, ବଳିଦାନ ଏବଂ ଆଉ ଥରକୁ ଦେଖିବା ଶବ୍ଦ ସବୁ ତା ପାଇଁ ବଞ୍ଚିବାର ସୂତ୍ର ଥିଲା। 10ମ ପାସ୍ ଚାରୁ, କିନ୍ତୁ ଉଚ୍ଚାଭିଳାଷୀ, ସୁନ୍ଦରୀ, ପ୍ରବଳ ଆତ୍ମବିଶ୍ୱାସୀ ଏବଂ କୌଶଳୀ ଥିଲା। ସେ ନିଜକୁ, ନିଜ ପରିପାଟିକୁ, ଚାଲିଚଳନ ଏବଂ ଭାଷାକୁ ଏପରି ମର୍ଯ୍ୟାଦାଧୀନ କରି ରଖିଥିଲା, କେହି କହିବେନି ଜଣେ ସେ ଅଭାବୀ ଘରର ଝିଅ ବୋଲି। ରାଜକୀୟ ରଙ୍ଗ ଢଙ୍ଗ ଚାଲିଥିଲା ତାର। ବଦଳିବି ଏବଂ ବଦଳେଇ ଦେବି ମୋର ହସ୍ତରେଖା। ନିଜ ହାତରେ ନିଜ ଭାଗ୍ୟ ରେଖା ଟାଣିବି ମାନେ ଟାଣିବି। ଯେଉଁ ପରିବାରର ନିୟମ ଯେ ବଡ଼କୁ ଦେଖି ଅନ୍ୟମାନେ ଶିଖନ୍ତି, ତେଣୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବାଜିଲା ପରି ବଡ଼ଙ୍କୁ ସବୁ ବିଷୟରେ ଗୋଡ଼ ଚାପି କରି ଚାଲିବାକୁ ପଡ଼େ। ଚାରୁ ସେଭଳି ଏକ ପରିବେଶରେ ଜନ୍ମ ନେଇଥିଲା ଏବଂ ଘରର ବଡ଼ ବି ଥିଲା। ଚାରୁ ଦେଖିଛି ତା ବାପା ପରିବାର ଭିତରେ ବଡ଼ ଥିଲେ, ପୋଷ୍ଟମାଷ୍ଟର। ହେଲେ କ'ଣ ହେଲା, ସାନ କକା ଏବଂ ପିଉସୀ ମା ତାଙ୍କୁ କେତେ ସମ୍ମାନ କରନ୍ତି। ଆପଣ ଆଜ୍ଞା ଛଡ଼ା ତାଙ୍କ ପାଟିରୁ କିଛି ବାହାରେନି। ଏ ନୁହେଁ ସେମାନେ ଗରିବ ଥିଲେ, ବାପାଙ୍କଠୁ ସେମାନେ ଧନ, ପଦ ଏବଂ ଘରବାଡ଼ିରେ କାହିଁରେ କ'ଣ ଅଧିକା ଥିଲେ, କିନ୍ତୁ ବଡ଼କୁ ସମ୍ମାନ କରିବାର ବି ସେମାନେ ଗରିବ ନଥିଲେ। ତେଣୁ ଏସବୁ ସଂସ୍କାର ରୂପରେ ଚାରୁ ଏବଂ ତା ଭାଇ ଭଉଣୀଙ୍କ ମଧ୍ୟରେ ବି ରକ୍ତ ହେଇ ଖେଳୁଥିଲା। ଏଇ ପରିବେଶରେ ଚାରୁ ଭଲ ପାଇଥିଲା ବୁବୁକୁ। ପିଉସୀ ଘରେ ବୁବୁ ଚାରୁର ଦେଖା। ବୁବୁ ପରିବାର ମାନେ ବଡ଼ 2 ଭାଇ ଓକିଲ ଆଉ ଡାକ୍ତର ଥିଲେ ଏବଂ ସାନ ଭାଇ ସମାଜସେବୀ। ଭୁବନେଶ୍ୱରରେ ଘର। ବୁବୁ TRW ସ୍କୁଲରେ ଅଙ୍କ ଗଣିତର ଶିକ୍ଷକ। ଉଚ୍ଚ ଅଭିଳାଷୀ ଚାରୁ ଏ ପରିବେଶ, ଭୁବନେଶ୍ୱରରେ ଘର, ଭଲ ବର, ସବୁଆଡ଼ୁ ଭଲ, ତେଣୁ ମନ ଦେବାର କିଛି ଅସୁବିଧା ନାହିଁ। ଭଲ ପାଇବା ହୋଇଯାଏ, କିନ୍ତୁ ଭାବି ଚିନ୍ତି ହୃଦୟ ସହିତ ମସ୍ତିଷ୍କ ମିଶେଇ ଯିଏ ଭଲ ପାଏ, ସେ ଠକି ପାରେନା। ପରିବାର ତରଫରୁ ଅନେକ ବିରୋଧ, ଗାଳି, ମାଡ଼ ସହି ବୁବୁ ଚାରୁ ବାହା ହେଲେ। ଅନେକ ସ୍ୱପ୍ନ ଚାରୁର ବୁବୁ ପୂରଣ କରି ଚାଲିଲା, ଆଉ ଚାରୁ ଉତ୍ତମ ଗୃହଲକ୍ଷ୍ମୀ ସାଜି ରାଇକୁ ଠୁଳେଇ ପାହାଡ଼ କରି ଚାଲିଲା। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପରସ୍ପରକୁ ସମ୍ମାନ ଏବଂ ପରସ୍ପରକୁ ସ୍ୱାଧୀନତା
ଥିଲା ଦୁହିଁଙ୍କ ମଧ୍ୟରେ। ତା ଭାଗ୍ୟ ଏବଂ ସୁଖୀ ପରିବାରକୁ ଦେଖି ଅନେକ ଭିତରୁ ଭିତରୁ ଜଳି ଯାଉଥିଲେ। ପୁଅ ଦୁଇଟିକୁ ମଣିଷ କରିଦେଲା। ଘର ଦିତାଲା, ଗାଡ଼ି ବାଡ଼ି ସବୁ ଈଶ୍ୱର ପୂରେଇ ଦେଇଥିଲେ ଚାରୁକୁ। ସବୁରି ଭିତରେ ଉତ୍ତମ ବୁଦ୍ଧିମତା ଆଜି ଚାରୁକୁ ସବୁଥିରେ ପୂରଣ କରି ରଖିଥିଲା, ଯାହାକି ତାର ସ୍ୱପ୍ନ ଥିଲା। ଏତେ ଭଲ ଭିତରେ ମୁଁ ଆଉ ମୋର କଥାକେ ଶୁଭିବାକୁ ଲାଗିଲା। ଗରିବ ହେଇ ଜନ୍ମ ହେବାଟା ପାପ, କିନ୍ତୁ ଗରିବ ହେଇ ମରିଯିବାଟା ମହାପାପ। ଏଭଳି ଚାରୁ ଅନ୍ୟମାନଙ୍କୁ କହୁଥିଲା। ଏବଂ ଗରିବ ଲୋକଙ୍କ ପାଖ କ'ଣ, ତାଙ୍କ ଛାଇ କତିକି ସେ ଯାଉନଥିଲା। ଅର୍ଥାତ୍ ନିଜ ଚରିତ୍ର ଅନୁସାରେ ସେ ସାଙ୍ଗ ବାଛୁଥିଲା। ଯୋଉଠିକି ଦେଖେଇ ହବା ଚରିତ୍ର ଉଗ୍ର ରୂପ ନେଇ ଚାଲିଲା। ଅନ୍ୟ ଭଉଣୀମାନେ ଯେବେ ଫୋନ କରନ୍ତି ଆଉ ପଚାରନ୍ତି, ନାନୀ କେମିତି ଅଛୁ, ବାସ୍ 2 ଘଣ୍ଟାର ଲେକ୍ଚର ଆରମ୍ଭ ହୁଏ। କ'ଣ କରିବି, ସକାଳୁ ଉଠିଲା କ୍ଷଣି ସ୍ୱାମୀ ଚା ଆଣିକି ଠିଆ ହେଇଯାଉଛି, ମୁହଁ ନ ଧୋଇକି ପିଇଦେ ବୋଲି ଅନୁରୋଧ କରୁଛି। ସେଠୁ ଉଠିଲା କ୍ଷଣି ଦେଖୁଛି ସାନ ପୁଅ ସବୁ ଘର କାମ କରିଦଉଛି। ବଡ଼ ପୁଅ କାଲି ଚାକିରିରୁ ଫେରିଛି, ମୋ ପାଇଁ କ'ଣ ନ ଆଣିଛି। ଏଇପା ଚା ସହିତ ବାଧ୍ୟ କରୁଛି ଆଲମଣ୍ଡ ଖାଇତେ, କେତେବେଳେ କାଜୁ ଖାଇତେ କହୁଛି, କେତେବେଳେ ପିସ୍ତା ଖାଇତେ କହୁଛି, ଆଉ କହୁଛି ମା ରୁଟି ସବଜି ଖାଇବା ଦରକାର ନାହିଁ, ଏବେ ଓଟ୍ ଖା। କ'ଣ କରିବୁ କହନି। କେତେ ମୋତେ ଭଲ ପାଉଛନ୍ତି ଏମାନେ, ବୋଧେ ଲାଗୁଛି ମୁଁ ମୋ ଭାଗ୍ୟକୁ ନଜର ଲଗେଇଦେବି। ଏଙ୍କର ଭଲ ପାଇବା ମୋତେ ଆଉ ହଜମ ହଉନି। ଭଗବାନଙ୍କୁ ଡାକ ମୋ ପରିବାର ଆଉ ମୋତେ କାହା ନଜର ନ ଲାଗୁ। ବୋଧହୁଏ ମଣିଷର କଥା ବେଳେ ବେଳେ ସତ ହୋଇଯାଏ। ସେୟା ହିଁ ହେଲା। ଜୀବନ ଆଜି ନୂଆ ମୋଡ଼ ନେଲା ଚାରୁର। ବୋଧହୁଏ ମଣିଷର କହିବା କଥା ସତ ହୋଇଯାଏ। ଜୀବନ ଆଜି ନୂଆ ମୋଡ଼ ନେଲା ଚାରୁ ପାଇଁ। 2024 ହଠାତ୍ ଚାରୁର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଅରୁଚି ଦେଖେଇବା, ସ୍ୱାସ୍ଥ୍ୟହାନି, ବାନ୍ତି ସହିତ ଜ୍ୱର ଲାଗି ରହିଲା। ଯେତେ ଦେଖେଇଲେ ବି ସ୍ୱାସ୍ଥ୍ୟର ଅବସ୍ଥା ଉନ୍ନତି ହେଲାନି। ଦିନେ ରାତିରେ ଚାରୁ ବେହୋସ ହୋଇଗଲା। 2 ପୁଅ ଆମ୍ବୁଲାନ୍ସ ଡାକି ମେଡିକାଲ ନେଇଗଲେ। ଡକ୍ଟର ସବୁ ଟେଷ୍ଟ କରି ଜାଣିପାରିଲା ଯେ ଚାରୁକୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି, ସେ ପୁଣି ଷ୍ଟେଜ୍ 3। ପରିବାର ଲୋକ ସେତେବେଳେ କ'ଣ କରିବେ ଆଉ କୋଉ ଭଳି ଚାରୁକୁ ଏଇ କଥାଟା କହିବେ, ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ଲାଗିଲା। ଜୀବନରେ ଆଜି ପର୍ଯ୍ୟନ୍ତ ବୁବୁ ଚାରୁକୁ କିଛି ଲୁଚେଇନି। ସତ ମିଛ, ମାନ ଅଭିମାନ ସବୁ ତାକୁ ଖୋଲିକି କହିଛି। ଭଲ ବୁଝାମଣା, ତେଣୁ ବୁଝି ସୁଝିକି ସବୁ ଜିନିଷ ସେମାନେ ସାଥୀ ହେଇ କରିଛନ୍ତି। ଆଜି ଏତେ ବଡ଼ ଦୁଃଖ, ଏତେ ବଡ଼ କଥା ସେ କେମିତି ଲୁଚେଇବ। ତେଣୁ ଚାରୁକୁ ଖୋଲିକି ବୁବୁ କହିଲା। ସେଦିନ ଚାରୁ ପାଇଁ ସେ ରାତିଟା କଟେଇବା ବୋଧହୁଏ ବହୁତ କଷ୍ଟ ହୋଇଥିଲା। ଷ୍ଟୋମାକ୍ କ୍ୟାନ୍ସର, ମୁଁ ଆଉ ବଞ୍ଚିବିନି। ସବୁର ଅନ୍ତ ହେଇଗଲା। ସବୁ କିଛି କରିନେଲି। କରିକି ଯେତେବେଳେ ଫଳ ଖାଇବା ସମୟରେ ଭଗବାନ ମୋତେ ଏ ଦଣ୍ଡ କାହିଁକି ଦେଲେ ଓ କାହାର କ'ଣ କରିଛି, କ'ଣ କର୍ମ ମୁଁ ଭୁଲ କରିଛି। ହାତ କାଟିକି ଭାଗ୍ୟ ଗଢ଼ିଛି। ଆଜି ସବୁ ଠିକ୍ ମୋର। ସ୍ୱାମୀ ରିଟାୟାର୍ଡ ହେଇକି ଫେରିଛି। ଜିପିଏଫ୍ ଟଙ୍କା, ପେନସନ୍ ସବୁ ଅଛି। 2 ପୁଅ ରୋଜଗାର, ଘର ଭଲ,
ସବୁ ଆଜି ଠିକ୍ ଠାକ୍ ଚାଲିଛି। ରାତି ପାଇଥିଲେ ମୋ ପୁଅ ବାହାଘର କରିଥାନ୍ତି। ଗହଣା ଗାଣ୍ଠି କରି ବୋଉକୁ ଦେବି ବୋଲି ସବୁ ସଜେଇକି ରଖିଦେଇଛି। ଲୁଗାପଟା କତୁରୁ ଆଟାଚ୍ ପର୍ଯ୍ୟନ୍ତ ସବୁ କିଣିକି ଆଣିକି ରଖିଦେଇଛି। ଆଉ ଦିନ କେତେଟାରେ ତାର ଲଗ୍ନ ହୋଇଥାନ୍ତା। କେତେ ଖୋଜି ପୁଅ ପାଇଁ ଝିଅଟିଏ ବାଛିଛି। କାରଣ ମୋ ନିଜର ଝିଅ ନାହିଁ। ତେଣୁ ବୋଉକୁ ଆଣିବି, ତା ପରସା ଖାଇବି, ତା ମନ ଜାଣି ତାକୁ କିଣିକି ଆଣିକି ଦେବି। 2 ଜଣ ମା ଝିଅ ଗପସପ ହବୁ। କିନ୍ତୁ ଏ କା ନଜର ଲାଗିଗଲା। ବହୁତ କାନ୍ଦିଲା ଚାରୁ। ସମସ୍ତେ ଶୋଇଗଲା ପରେ ସେ ପ୍ରଥମେ ରାତିରେ ତା ମାଆକୁ ଫୋନ୍ ଲଗେଇଲା। ମା ତାର ଫୋନ୍ ଉଠେଇ ପଚାରିଲା, କ'ଣ ହେଇଛି ରେ, କାହିଁ କାନ୍ଦୁଛୁ? ଚାରୁ କିନ୍ତୁ ନରମ କଣ୍ଠରେ କହିଲାନି। ତା ମାଆକୁ ଗାଳି ଗୁଲଜ କରିବାକୁ ଲାଗିଲା। ଅଭିମାନ ଥିଲା ତା ଗାଳିରେ। କହିବାର ଥିଲା ଚାରୁର ଯେ କି ମା, ତୁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛୁ, ବୋଧହୁଏ ମୋ ପାଇଁ ତୁ ଠାକୁରଙ୍କୁ ଡାକିନୁ। ନହେଲେ ଭଗବାନ ମୋତେ ଏତେ ବଡ଼ ରୋଗଟେ କାହିଁକି ଦେଲେ, ଯିଏ କି ଭଲ ଆଉ ହବନି। ମୁଁ ମୋବାଇଲରୁ ଦେଖି ସାଇଲିଣି, ମୁଁ ଆଉ ବଞ୍ଚିବିନି। କ'ଣ ପାଇଁ ତୁ ମୋ ପାଇଁ ଠାକୁରଙ୍କୁ ଡାକିଲୁନି? କି ବେଳରେ ମୋତେ ଜନ୍ମ ଦେଇଥିଲୁ? ସମସ୍ତେ ଭଲରେ ରହିଲେ, ମୁଁ ମରିଯିବି କାହିଁକି? ମୋର ଏଇଖିଣା ଖାଇବା ପିଇବା ବୟସ। କଷ୍ଟ କଲି, ସବୁ ସଜେଇଲି, କିନ୍ତୁ ଭୋଗ କରିପାଇଲିନି। ତୁ କ'ଣ ମୋ ପାଇଁ ଠାକୁରଙ୍କୁ ଡାକି ନଥିଲୁ? ତୁ ଡାକିଥିଲେ ମୋତେ ଏଇ ରୋଗ କାହିଁକି ହେଇଥାନ୍ତା? କ'ଣ ମୁଁ ତୋ ପାଖରେ କିଛି ଭୁଲ କରିଛି? ମୋତେ ଅଭିଶାପ ତୁ ଦେଇଥିଲୁ। କହନ୍ତି ମା ଅଭିଶାପ ପଡ଼େ। ତୁ ଏତେ ରାଗିଲୁ କ'ଣ ପାଇଁ? ମୋତେ ଅଭିଶାପ କାହିଁକି ଦେଲୁ? ମୁଁ ମରିଯିବି, ମୋ ପରିବାର କ'ଣ ହବ? ରାତି ପାଇଲେ ମୋ ବଡ଼ ପୁଅର ବାହାଘର ହବ, ଲଗ୍ନ ହବ, ମୁଁ ତାକୁ ଦେଖିପାରିବିନି, ମରିଯିବି। ମୁଁ ଏତେ କଷ୍ଟ କରିଥିଲି, କିଛି ଦେଖିପାରିବିନି, ମରିଯିବି। କ'ଣ ପାଇଁ? ମୋ ସ୍ୱାମୀକୁ ମୁଁ ଏତେ ଭଲ ପାଏ, ତାଙ୍କୁ ଛାଡ଼ିକି ମୁଁ କେମିତି ରହିବି? ତୁ କ'ଣ ପାଇଁ ମୋ ପାଇଁ ଠାକୁରଙ୍କୁ ଡାକିଲୁନି? ତା ମା ଚୁପ୍। କ'ଣ କହି ବୁଝେଇବ? ଜନ୍ମ ଦେଇଥିଲା ସିଏ, କ'ଣ କର୍ମ ଦେଇଛି? କିନ୍ତୁ କିଛି କହିଲାନି। ଚାରୁ କହି ଚାଲିଲା, କାନ୍ଦି ବି ଚାଲିଲା। ସେଦିନ ରାତିରେ ସେ ଶୋଇନି। ତାର ଗୁମୁସିଆ କାନ୍ଦକୁ ବୁବୁ ଶୁଣିପାରିଲା। ପାଖକୁ ଆସି ପାଣି ଗ୍ଲାସ ଦେଇ ତା ମୁଣ୍ଡକୁ ଆଉଁସିକି କହିଲା, କାହିଁକି ବ୍ୟସ୍ତ ହଉଛୁ? ଦୁନିଆରେ ସବୁ କଷ୍ଟର କିଛି ସମାଧାନ ଅଛି। ସବୁ ପ୍ରଶ୍ନର କିଛି ଉତ୍ତର ଅଛି। ଆମେ ଚେଷ୍ଟା କରିବା। ଭଗବାନ କ'ଣ ଏତେ ନିଷ୍ଠୁର, ଆମ 2 ଜଣଙ୍କୁ ଅଲଗା କରିଦେବ? ଆମେ ଭୁବନେଶ୍ୱର ଯିବା, ପଢ଼ିଲେ ଆମେ ଫରେନ୍ ପଳେଇବା। ତୋ ବଡ଼ ପୁଅକୁ ଚାକିରିରେ ଇନ୍ସୁରାନ୍ସ ଅଛି। ମୋ ପେନ୍ସନ୍ କାଗଜରେ ଫାଇନାଲ ହେଇଗଲାଣି। କାଲି ବୋଧେ ପଇସା ମିଳିଯିବ। ମୋ ପାଖରେ କ'ଣ ଧନ ଅଭାବ? ମୁଁ ତୋ ପଛରେ ଖର୍ଚ୍ଚ କରିବିନି? ମୁଁ ବଞ୍ଚିଛି, ତୁ କାହିଁକି ଏଭଳି ଭାବୁଛୁ ମରିଯିବୁ? ମୁଁ ମୋ ପାରୁ ମୁତାବକ ଚେଷ୍ଟା କରିବି। ପଡ଼ିଲେ ଯମ ସହିତ ଲଢ଼େଇ କରିକି ତୋତେ ନିଶ୍ଚୟ ବଞ୍ଚେଇବି। ତୁ ମୋ ଉପରେ ଭରସା କର। ଆମ ଭଲ ପାଇବା ପ୍ରତି ବିଶ୍ୱାସ ରଖ। ନିଶ୍ଚୟ ଆମ କଥା ଭଗବାନ ଶୁଣିବେ। ବୁବୁର ଏ ସାନ୍ତ୍ୱନା ଚାରୁକୁ 6 ମାସ ବଞ୍ଚେଇଦେଲା। ଡକ୍ଟରଙ୍କ ଚେଷ୍ଟା, ଧାରଣା ବାହାରେ ପଇସା ଖର୍ଚ୍ଚ ତାକୁ କିଛି ଦିନ ଆୟୁଷ ବୋଧେ ଦେଇଥିଲା। କିନ୍ତୁ 6 ମାସ ପରେ ତା ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଲିଭରରେ ପାଣି ଜମିବାକୁ ଲାଗିଲା। ଡକ୍ଟର କହିଲେ ଆଉ ରେସ୍ପନ୍ସ କରୁନି ବଡି। ଅର୍ଗାନ ସବୁ ଆଡ଼କୁ କ୍ୟାନ୍ସର ଜୀବାଣୁ ଖେଳିଗଲେଣି। ମେଟାଷ୍ଟିକ୍ ଷ୍ଟେଜ।
ଦେହର ଏତେ ସ୍ୱାସ୍ଥ୍ୟ ଖରାପ, ଦୁର୍ବଳ ଶରୀର, ସେଥିରେ ଆମେ କେମୋ ବି ଦେଇପାରିବୁନୁ, ରେଡ଼ିଏସନ୍ ଦେଇପାରିବୁନୁ। ଲିଭରରେ 4 ଲିଟର ପାଣି ବାହାରୁଛି, ପେଟ ଯନ୍ତ୍ରଣା କରୁଛି, ଆଉ କିଛି କରିହବନି। ତେଣୁ ପୁଅ ବାହାଘର କରିଦିଅନ୍ତୁ। ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍, ହୁଏତ 2 ସପ୍ତାହ ଆଉ ବଞ୍ଚିବ। ବୁବୁ ଚୁପ୍। କେମିତି ଯାଇ ଚାରୁକୁ ଏ କଥା ସେ କହିବ? ଚାରୁ ବୁବୁର ମୁହଁକୁ ଦେଖି ବୁଝିନେଲା, ମୋ ଜୀବନର ଅନ୍ତିମ ସମୟ ଆସିଗଲାଣି। କ'ଣ ପାଇଁ ଏସବୁ ହେଲା ମୋ ସହିତ? ବହୁତ ରାଗ, କାନ୍ଦ, ଅଭିମାନ। ସେଦିନ ସେ କଥା ଶୁଣିଲା ପରେ ଡକ୍ଟର, ସ୍ୱାମୀ, ନର୍ସ ସମସ୍ତଙ୍କୁ ସେ ଦାନ୍ତରେ କାମୁଡ଼ିକି ଛିଣ୍ଡେଇ ବେଡ୍ ଭାଙ୍ଗି ପକେଇଛି। କାହିଁକି ମୋ ସାଙ୍ଗରେ ଏମିତି ହେଲା? କ'ଣ ପାଇଁ ହେଲା? ସବୁଠୁ ବିଚିତ୍ର ପରିସ୍ଥିତି ଦେଇ ବୁବୁ ଗତି କରୁଥିଲା। ଯାହାକୁ ଜୀବନ ନେଇ ଭଲ ପାଇଥିଲା, ଯାହାକୁ ନେଇକି ଏତେ ଦିନର ଘର ସଂସାର କରିଥିଲା, ଭାବିଥିଲା ରିଟାୟାର୍ଡ ପରେ ତା ସହିତ ଭଲରେ ବାକି ଯଦି କେଉଁଠି ରହିଯାଇଛି, କିଛି ଊଣା ହେଇଯାଇଛି, ସେ ବାକିତକ ପୂରଣ କରିଦେବି ଏବଂ ଖୁସିରେ ଆମେ ବୁଢ଼ାବୁଢ଼ୀ ବହୁତ ସୁନ୍ଦର ଜୀବନଟେ ବଞ୍ଚିବା। କିନ୍ତୁ ଏ କ'ଣ? ଚାରୁ କାନ୍ଦୁଛି, କିନ୍ତୁ ସେ କାନ୍ଦି ପାରୁନି। ପୁରୁଷ ଛାତି। ଏପଟରେ ପୁଅ, 2 ପୁଅ, ଆଉ ସେ ନିଜେ। ଚାରୁ ଗଲା ପରେ ଘର ସଂସାର ସମ୍ଭାଳିବ କିଏ? ଏପଟରେ ଚାରୁ, ଯିଏକି ନିଜର ବାସ୍ତବତାଟାକୁ ଗ୍ରହଣ କରିପାରୁନି। କ'ଣ କହି ତାକୁ ବୁଝେଇବ? କେମିତି ସଂସାର ବଞ୍ଚିବ? ବଡ଼ ଭାଇମାନେ ସାନ ଭାଇ ବୁଝେଇବାକୁ ଲାଗିଲେ ବୁବୁକୁ, ପୁଅ ବାହାଘର କରିଦେ। କିନ୍ତୁ ଚାରୁର ଅବସ୍ଥା ନାହିଁ ମେଡିକାଲରୁ ଯାଇ ଘରେ ରହି ବାହାଘରଟାକୁ ଶେଷ କରିବା ପାଇଁ। ଡକ୍ଟର କହୁଛନ୍ତି ଏଠୁ ନେଇଗଲେ ହୁଏତ ସେ ଗୋଟେ ଦିନ ବଞ୍ଚିପାରିବନି। କିନ୍ତୁ ଚାରୁକୁ ଛାଡ଼ିକି ବି ସେ ଯାଇପାରୁନି ବୁବୁ। କେମିତି ହବ ପୁଅ ବାହାଘର? ହାତରେ 2 ସପ୍ତାହ। ଏପଟରେ ଚାରୁ ଦୁର୍ବଳ ଶରୀରରେ କେବଳ ମୋବାଇଲ ମାଗୁଛି, କାରଣ ପରିବାର ଗ୍ରୁପରେ ସେ ଦେଖିତେ ଚାହୁଁଛି, କାଳେ ତା ପୁଅ ବାହାଘର ହେଇଗଲା କି? ମୋ ପୁଅ ଏ ଅବସ୍ଥାରେ କ'ଣ ନିଷ୍ପତ୍ତି ନେଉଛି? କ'ଣ କରିବ ବୁବୁ? ବୁବୁ ଚାରୁ ମୁଣ୍ଡରେ ଆଉଁସିକି ଦିନେ ରାତିରେ କହିବାକୁ ଲାଗିଲା, ଦେଖ ଚାରୁ, ଏ ଯୋଉ ମୁଁ ମୋର ବୋଲି ତୁ ଚିତ୍କାର କରୁଛୁ, ଦିନେ ନା ଦିନେ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଆଜି ତୁ ଯାଉଛୁ, କାଲି ମୁଁ ଯିବି। ଭଗବାନ କ'ଣ କରିଛନ୍ତି? ଭଗବାନ କର୍ମ ଦେଖନ୍ତି। ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି କର୍ମ ପାଇଁ। ତୁ ତ ଭଲ କର୍ମ କରିଛୁ, ସବୁ ଭଲ, ସବୁ ସଜାଡ଼ି ଦେଲୁ। ଆଉ କ'ଣ? ନହେଲେ ଆଉ 2-4 ଦିନ ବଞ୍ଚିକି ବୋଉ ପରସା, ପୁଅ ପରସା, ସ୍ୱାମୀର ସ୍ନେହ ଟିକେ ପାଇଥାନ୍ତୁ। କିନ୍ତୁ ସମୟ କାହା ହାତରେ? ମୁଁ କ'ଣ ଅଟକେଇ ପାରିବି? ମୋତେ ମାରୁଛୁ, ପିଟୁଛୁ, ଡକ୍ଟରଙ୍କୁ ଗାଳି ଦେଉଛୁ। ମୃତ୍ୟୁ ତ ଆସିବ ହିଁ ଆସିବ। ତାକୁ ଗ୍ରହଣ କର। ଖୁସିରେ ମୋଠୁ ଏ ସଂସାରଠୁ ବିଦାୟ ନେ। ଏଇ ମୁଁ ମୋରକୁ ଭଗବାନଙ୍କୁ କହ, ପ୍ରଭୁ, ଏ ମୁଁ ମୋର ଆଜିଠୁ ତୋର। ତତେ ଲାଗିଲା ମୋ ସଂସାର। ଚାରୁ କିନ୍ତୁ ବୁଝିତେ ପ୍ରସ୍ତୁତ ନୁହଁ। ସାଙ୍ଗେ ଦୁର୍ବଳ କଣ୍ଠରେ କହୁଛନ୍ତି, ହଁ ତମେ ତ ବଞ୍ଚିବ, ମୁଁ ତ ମରୁଛି।
ତେଣୁ ଏତେ ସୁନ୍ଦର କଥା କହୁଛ। ଆଜି କୁହନି, ମୋ ମନରେ ଯାହା ହଉଛି ସେ କଥା ମୁଁ କହିପାରୁନି। ଚୁପ୍ ରୁହ। ବୁବୁ ଆଉ କିଛି ବୁଝେଇଲାନି। ବଡ଼ ଭାଇ, ଭାଉଜ, ସାନ ଭାଇ ତା ସ୍ତ୍ରୀକୁ କହିଲେ, ତମେମାନେ ପୁଅ ବାହାଘର କରେଇ ଦିଅ। ମୁଁ ଚାରୁକୁ ଛାଡ଼ିକି ଯାଇପାରିବିନି। ସେଇଆ ହିଁ ହେଲା। ବୁବୁର ବଡ଼ ପୁଅକୁ ପଚରାଗଲା, ତମର ତ ନିଷ୍ପତ୍ତି କ'ଣ, ବାହା ହବୁ ନା ନାହିଁ? ବଡ଼ ବାପାମାନେ ବୁଝେଇଲେ, ମା ତ ମରିଯିବ, ତମମାନଙ୍କୁ ରାନ୍ଧି ବାଢ଼ି ତମ ଘର ସଂସାର କିଏ ସମ୍ଭାଳିବ? ତ ମାଆକୁ ପିଣ୍ଡ ଭାତ ରାନ୍ଧିକି କିଏ ଦବ? ତେଣୁ ବାହା ହେଇପଡ଼। ବୁବୁର ବଡ଼ ପୁଅର ଇଚ୍ଛା ନଥିଲେ ବି ମନ ଶୁଖେଇ ଶୁଖେଇ ବାହା ହେଲା। ଗୋଟେ ଦିନର ଲଗ୍ନ, ଗୋଟେ ଦିନର ବାହାଘର। ଚାରୁ କିନ୍ତୁ ଚୁପ୍। ସେ ହଠାତ୍ ନିଜ ପରିବାର ଗ୍ରୁପ୍ ଭିତରେ ଦେଖିନେଲା ତା ପୁଅ ବାହା ହଉଛି ଫଟୋ। ଚାରୁ ସେଦିନ ଉଠି ପାରୁନଥାଏ। ଖାଲି ଆଖିରୁ ଲୁହ ଗଡ଼ୁଥାଏ ଏବଂ କହୁଥାଏ ତା ଦବା ଦବା କଣ୍ଠରେ, ହାୟରେ ମୋ କପାଳ। ମା ଏଠି ମରଣ ସାଙ୍ଗରେ ଲଢ଼ୁଛି, ପୁଅ ବାହା ହଉଛି, ହାୟରେ ମୋ କପାଳ। ଏଇ ପୁଅକୁ ମଣିଷ କରିବା ପାଇଁ, ତା ପାଇଁ ଘର ପାଇଁ, ସ୍ୱାମୀଠୁ ଅଲଗା ରହିକି ପେଟକୁ ନ ଖାଇକି ରୋଗ କରିଦେଲି। ଆଜି ପୁଅ କ'ଣ କଲା? ମୁଁ ଏଠି ମରଣ ସହିତ ଲଢ଼ୁଛି, ମୋ ପାଖରେ ନ ରହି ସେପଟରେ ବାହା ହେଇଗଲା। ବୁବୁ ଶୁଣୁଥାଏ। କ'ଣ କହିବ? କିଛି କହିପାରୁନଥାଏ। ଖାଲି ତା ପାଖରେ ବସି ତା ମୁହଁଟାକୁ ଚାହିଁ ରହିଥାଏ ଏବଂ ମନେ ମନେ କହୁଥାଏ, ତୁ କହିପାରୁଛୁ, ମୁଁ କହିପାରୁନି। ମୋ ପୁଅ ବାହା ହଉଛି, ମୁଁ ତ ଯାଇକି ତାକୁ ଦେଖିପାରୁନି। ଏପଟରେ ସ୍ତ୍ରୀ ମରୁଛି, ସେପଟରେ ପୁଅ ବାହା ହଉଛି। ମୋ କଷ୍ଟ କାହାକୁ କହିବି? ପୁଅ ବାହା ହେଇ ବୋଉ ଧରିକି ସକାଳୁ ଆସିକି ପହଞ୍ଚିଲା। ଚାରୁ ସେମାନଙ୍କୁ ଜଳ ଜଳ କରି କେବଳ ଅନେଇଥାଏ, କିଛି କହୁନଥାଏ। ବୁବୁର ବଡ଼ ପୁଅ ଆସି କହିଲା, ମା, ତୋ ପସନ୍ଦର ଝିଅକୁ ବାହା ହେଇଛି। ଚାରୁ ଆଖି ଖୋଲି ଅନେଇଲା ଏବଂ କହିଲା, ହଁ, ଭଲ କରିଛୁ, ବାହା ହେଇ ପଡ଼ିଛୁ। ଭଲ କରିଛୁ ରେ ପୁଅ। ଆଉ ମୋ ଲକରରୁ ସବୁ ଗହଣା ଗାଣ୍ଠି ଶାଢ଼ୀ ତାକୁ ନେଇକି ଦେଇଛୁ? ବୁବୁର ବଡ଼ ପୁଅ କହିଲା, ହଁ ମା। ଆଚ୍ଛା, ଘରକୁ ପଳେଇ ଯା। ସେଦିନ ଚାରୁ ଆଉ କାନ୍ଦି ନଥିଲା। ଡକ୍ଟର ଆସି ପେନ୍ କିଲର ଦେଉଥାନ୍ତି ତା ପେଟ ବିନ୍ଧିବାକୁ କମେଇବା ପାଇଁ। ଇଞ୍ଜେକ୍ସନ୍ ନେଉଥାଏ, ଶୋଇ ପଡ଼ୁଥାଏ। ବୁବୁ ବି ଜାଣିପାରୁଥିଲା ଆଜି କିଛି ହବ। ସାରା ରାତି ଅନିଦ୍ରା ତା ପାଖରେ ବସି ତା ଗୋଡ଼କୁ ଆଉଁଶୁଥାଏ। ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ ଚାରୁ ଆଉ ନାହିଁ। ବୁବୁ ସେଇଠି ବୁକୁ ଫଟେଇ ଚିତ୍କାର ଛାଡ଼ିଲାନି ସତ, ବହୁତ ବସିକି ଘଣ୍ଟେ କାନ୍ଦିଲା। ବହୁତ ଦିନ ଧରି ତା ଛାତିରେ ଯୋଉ ଯନ୍ତ୍ରଣା, ଯୋଉ କୋହକୁ ଚାପି ରଖିଥିଲା, ଯାହାକୁ ଚାରୁକୁ ଦେଖଉନଥିଲା, ତାକୁ ଆଜି ଚାରୁର ଆତ୍ମାକୁ ଦେଖେଇକି ବହୁତ କାନ୍ଦିଲା। ତାପରେ ଆଖି ଲୁହ ପୋଛି ଦେଇକି ଫୋନ୍ ଉଠେଇକି ସମସ୍ତଙ୍କୁ ଜଣାଇଲା, ଚାରୁ ଆଉ ନାହିଁ। ଅନ୍ତିମ କ୍ରିୟା ପାଇଁ ଆମ୍ବୁଲାନ୍ସରେ ତାକୁ ନେଇକି ଗଲେ ଘର ପର୍ଯ୍ୟନ୍ତ। ଚାରୁ ମରିବା ଆଗରୁ ସାନ ଭଉଣୀକି କହିଥିଲା, ପୁଅ ବାହାଘର ପାଇଁ ଯୋଉ ବନାରସୀ ପାଟଟା କିଣିଛି,
ମୁଁ ଗଲେ ମୋ ଶବକୁ ସେଇଟା ପିନ୍ଧେଇ ଦେବ, ମୋତେ ସେଇଥିରେ ପଡ଼ିବ। ସେଇଆ ବି ହେଲା। ତାର ସେ ବନାରସୀ ପାଟଟିକୁ ଆଣିକି ତାପରେ ଘୋଡ଼େଇ ଦେଲେ ଏବଂ ଶେଷ ଜୁଇରେ ଚଢ଼େଇ ଦେଲେ। ସେଦିନ ବହୁତ ବର୍ଷା ହଉଥିଲା। ସମସ୍ତେ ଓଦା, ଆତ୍ମା ଓଦା, ଆଖି ଓଦା। ଦର୍ଶକ ବନ୍ଧୁ, ଏଇଠି ମୋ ଲେଖା ବନ୍ଦ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ରହିଲି। ଜୟ ଜଗନ୍ନାଥ।